ଆପଣମାନେ ଜାଣିଥିବେ ଯେ ଗୋପାଳପୁର ବୟନଗ୍ରାମ ଭାବେ ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ବେଶ୍ ସୁପରିଚିତ। ଏଇ ଗାଁରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ବୁଣାକାର ଭାଇ ଭଉଣୀମାନେ ବସବାସ କରନ୍ତି। 2020 ଅଗଷ୍ଟ ମାସ ଯେଉଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲା, ଏ ଗାଁର ବ୍ୟାପକ କ୍ଷୟକ୍ଷତି ହେଲା। ସୂତା ନଷ୍ଟ ହୋଇଛି, ଲୁଗା ନଷ୍ଟ ହୋଇଛି, ତନ୍ତ ନଷ୍ଟ ହୋଇଛି, ଘର ବି ନଷ୍ଟ ହୋଇଛି। ଏବଂ ଏହା ଯେଉଁ କ୍ଷତିପୂରଣ ପ୍ରଦାନ ପାଇଁ ଆମେ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ସେପ୍ଟେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ଘୋଷଣା କରିଥିଲେ ଯେ ପ୍ରତି ବନ୍ୟା କ୍ଷତିଗ୍ରସ୍ତଙ୍କୁ ଆମେ 4,100 ଟଙ୍କା ଲେଖାଏଁ ଦେବୁ, ଏବଂ ଯାହାର ଫଳସ୍ୱରୂପ ଫେବୃଆରୀ ମାସରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ଗାଁ ପାଇଁ ସାଂକ୍ସନ୍ କରିଛନ୍ତି। କିନ୍ତୁ ବଡ଼ ପରିତାପ ବିଷୟ, ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଏଇ ଆର୍ଥିକ ସହାୟତା ଆମର ଗୋପାପୁର ବୁଣାକାର ଭାଇ ଭଉଣୀମାନଙ୍କୁ ମିଳିପାରିଲା ନାହିଁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ସପ୍ତାହକ ମଧ୍ୟରେ ଯଦି ଗୋପାଳପୁରର ବୁଣାକାର ଭାଇ ଭଉଣୀମାନେ ଏ ବନ୍ୟା ସହାୟତା ରାଶି ପାଇବେ ନାହିଁ, ତାହେଲେ ଆମେ ଏପ୍ରିଲ ମାସ ଶେଷ ସପ୍ତାହରେ ଭୁବନେଶ୍ୱର ସତ୍ୟନଗରସ୍ଥିତ ରାଜ୍ୟ ବୟନ ଶିଳ୍ପ ନିର୍ଦ୍ଦେଶାଳୟ ଯେଉଁ କାର୍ଯ୍ୟାଳୟ ଅଛି ସେ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେବୁ। ଗୋପାଳପୁର ବନ୍ୟା ହୋଇଥିଲା ଅଗଷ୍ଟ 20 ସେ 28-27 ବନ୍ୟା ହୋଇଥିଲା। ସେ ବନ୍ୟାରେ ଆମର ବହୁତ ବୁଣାକାରଙ୍କର କ୍ଷୟକ୍ଷତି ହୋଇଯାଇଛି, ଯେ ଲୁଗା ସୂତା ଟସର ମେଟେରିଆଲ ସବୁ ନଷ୍ଟ ହୋଇଯାଇଛି, ତନ୍ତ ବି ନଷ୍ଟ ହୋଇଯାଇଛି। ଏଥିପାଇଁ ଆମେ ଆଉ ଥରେ ଡିସେମ୍ବର ମାସରେ ଏଇ କମ୍ପ୍ଲେସ୍ କରିକିରି ଆମେ ଜଣାଇଥିଲୁ, ତାଙ୍କୁ ସରକାରକୁ ଜଣାଇଥିଲୁ ଯେ ଆମର ସୂତା ଲୁଗା ପାଇଁ ଯେଉଁ ନଷ୍ଟ ହୋଇଛି ଆମ କ୍ଷତିପୂରଣ ଦିଆଯାଉ। ଏ ବାବଦରେ ସେ କୌଣସି କଥା ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଶୁଣୁଛୁ ଯେ ଗୋପାଳପୁର ବୁଣାକାର ପାଇଁ 32 ଲକ୍ଷ ଟଙ୍କାର ସାଂକ୍ସନ୍ ହୋଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ବି 6-7 ମାସ ହେଲାଣି ଆମେ ସେ ଟଙ୍କା ପାଇପାରୁନାହୁଁ। ଆମେ ବର୍ତ୍ତମାନ ଆମ ସମସ୍ତେ ମିଡ଼ିଆମାନଙ୍କୁ ଭାଇମାନଙ୍କୁ ଡକେଇ ଆମେ ପ୍ରେସ୍ କମ୍ପ୍ଲେସ୍ କରି ଆମେ ତାଙ୍କୁ ଜଣାଉଛୁ ଯେ ବର୍ତ୍ତମାନ ଆମ ଲୁଗା ବୁଣାକାରମାନଙ୍କୁ ଯଦି ଏ ଟଙ୍କା 4,000 ଟଙ୍କା ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ, ଯଦି ସେଟାକୁ ନ ମିଳେ ତାହେଲେ ଆମର ଏ ମାସ ଶେଷ ସୁଦ୍ଧା ଯଦି ସେଟା ନ ମିଳେ ଆମେ ଶେଷ ସପ୍ତାହରେ ଆମେ ବୟନ ଶିଳ୍ପ ନିର୍ଦ୍ଦେଶାଳୟକୁ ଘେରାଉ କରିବୁ।